ବର୍ଷା ଖରା କିଏ ଆର୍ ଡର ନେଇନ। ପାଇନ୍ ସମସ୍ୟାର ବାଟ ବାହାର କଲେ ଗାଁ ଲୁକେ, ଘର ଘର ବୁଲିକିନା ଟଙ୍କା ମାଗିଲେ, ମିଶିକିନା ବନ୍ଦ ଖୁଲିଲେ। ଟିକେ ଦେଖୁନି ଦୃଶ୍ୟକେ, ଇ ଦୃଶ୍ୟ ହିଁ ବୟାନ କରୁଛେ ଆର୍ ଇମାନଙ୍କର ପ୍ରଶାସନ ଉପରେ ଭରସା ନେଇନ। ବାର ବାର ଅଭିଯୋଗ ପରେ ନିରାଶ ହେଲେ, ଶେଷକେ ନିଜେ ନିଜର ଗାଁ ଲାଗି ବାହାରିଲେ। ଟାଏଁ ଟାଏଁ ଖରାତି କୋଡ଼ି ବେଲ୍ଚା ଗଇଁତି ଧରିକି ବନ୍ଦ ଖୁଳବାନେ ଲାଗି ପଡ଼ିଛନ୍ କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକର ସାଲେଭାଡ଼ି ଗାଁ ଲୋକମାନେ। ଗାଁରେ 150 ନୁ ଅଧିକା ଲୋକ ରହୁଥିବାର ବେଳକେ ଗାଧା ପାଧା କି ଅଲଗା କିଛି କାମ ଲାଗି ବନ୍ଦ କି ନଦୀଟେ କିଛି ନାଇଁନ। ଖରାଦିନ ଆଇଲେ ତ କଥା ସରିଲା, ଗାଁରେ ପୋଖରୀଟେ ଲାଗି ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ମୂଲ କରିକି ବ୍ଲକ କାର୍ଯ୍ୟାଳୟ ତକ ସବକେ ଗୁହାରି କରି କରି ଥକି ଗଲେନ। ହେଲେ କିଏ ନାଇଁ ଶୁଣବାନୁ, ବାଧ୍ୟ ହେଇକି ଶେଷକେ ନିଜର ଖର୍ଚ୍ଚାନେ ବନଉଛନ୍ ଇ ପୋଖରୀ। ଆମର ଗାଁରେ ପାଏନ୍ ଅସୁବିଧା, ଆମେ 30 ବରଷ ହେଲାନ ଆମେ ଇଟା ଲଢ଼ିଛୁଁ, କେବେ ସରକାର ଆମର ଶୁଣିଲାନି ବେଲେ ଆମେ ଏଖେନ୍ ଦୁଃଖେ ଦୁଃଖେ ମରିକିରି ଆମେ ଇଟା ନିଜର ହାତ ଆମେ ଖର୍ଚ୍ଚା କରିକିରି ପାଏନ୍ ଟିକେ ଲାଗି ଆମେ ସୁବିଧା କରୁଛୁଁ। ଅନେକ ଦିନ ଆମେ ଜଣେ ଆସୁଛୁଁ ଯେ ଇଟା ପାଣି ସୁବିଧା କରାଯାଉ ବୋଲିକିରି, ହେଲେ ସେ ସରକାର ଆଉ କେବେ ଆଉ ନି ଶୁଣିଲା। ସେଥିଲାଗି ଆମେ ନିଜେ ନିଜେ ପରିଶ୍ରମ କରିକି ଆମେ କଣ୍ଟା ଖୋଲୁଛୁ, ହେଲେ ସରକାର ଥାଇକିରି କି ନି ଥାଇକିରି ଆମର କାଇଁ ଲାଭ ଅଛି। ଇ ସମସ୍ୟା ଏବର ନାଇଁ, ସେ ବହୁତ ବଛର ହେଇଥିଲେ ବି କାହାର ନଜର ନାଇଁ ପଡ଼ବାର। ସରକାର ନିର୍ବାଚନ ସମୟରେ ବହୁତଟେ ଯୋଜନା କରସନ୍, କିନ୍ତୁ ନିର୍ବାଚନ ସରିଗଲେ ସବୁ ପାସରି ଦେଉଥିବାର କହିଛନ୍ ଗାଁର ବୁଦ୍ଧିଜୀବୀ। ସିଆଡ଼େ ଇ ବାବଦନେ ପଚରାବାନୁ, ନିର୍ବାଚନ ସମୟରେ ଭୋଟ ଲାଗି ଗଲାବେଳକେ ପୋଖରୀ ସମସ୍ୟା ବାବଦନେ ମୋତେ ଲୋକମାନେ ଜଣେଇଥିଲେ। ମୁଁ ଜଲ୍ଦି ସମସ୍ୟାର ସମାଧାନ କର୍ମି ବୋଲି କହିଛନ୍ ସ୍ଥାନୀୟ ନୂଆ ନିର୍ବାଚିତ ସରପଞ୍ଚ। ହୀରାକୁଦ ଡ୍ୟାମ୍ରୁ ଛାଡ଼ିକିରି ଆସିଛୁ, କିନ୍ତୁ ଇ ଗାଁରେ ପାଣି ନାହିଁ। ହେଡ଼େ ବଡ଼ ଡ୍ୟାମ୍ ପ୍ରୋଜେକ୍ଟ ଛାଡ଼ିକିରି ବି ଇ ଗାଁରେ ଭଟକୁଛୁ, ଶୁଖା ଥି ଶୁଖା ମାଛ ଭଟକିଲା ଲେଖେ। ବ୍ଲକବାଲାକେ ବି କଲା କହିଲୁ, ସେ ବି କିଛି ନି ଶୁଣିଲା। ପଞ୍ଚାୟତକେ ବି କହିଲୁ, ସେ ବି କିଛି ନି ଶୁଣିଲା। ତ ସେଥିଲାଗି ଆଜ ଖୋଦ ନିଜେ ଆଜ ନିଜର ପକେଟ୍ରୁ ମେହନତ କରିକିରି ଆଜ କଣ୍ଟା ଖୋଲୁଛୁ ଆମେ। ସାଲେଭାଡ଼ି ଗାଁରେ ବୋଲି ନାହିଁ, ଆମର ସୁବର୍ଣ୍ଣପାଲି ଜିପିରେ ଯେତିକିଟା ବି ଗାଁ ଅଛେ, ଯେତେବେଳେ ମୁଇଁ ଭୋଟ ବେଲେ ଭୋଟ ଭିକ୍ଷା କରୁଥିଲି, ତ ମେନ୍ ଫୋକସ୍ ଥିଲା ସାଲେଭାଡ଼ି ଉପରେ, ଯେନେକି ଗାଧବାର ପାଏନ୍ର ଅସୁବିଧା। ତ ସେନେ ମୁଇଁ ସେନେ ବହୁତ ଜଲ୍ଦି ସେନର ଗାଧବାର ପାଏନ୍ ଉପରେ ସୁବିଧା କରିବି, ଆଉ ଲୋକମାନଙ୍କୁ ବି ମାନେ ସ୍ପେଶିଆଲି ସାଲେଭାଡ଼ି ଗାଁକୁ ବି କହିଛେଁ, କମେଣ୍ଟମେଣ୍ଟ କରିଛେଁ ଯେ ମାନେ ଗାଧବାର ପାଏନ୍ର ବହୁତ ଜଲ୍ଦି ସୁବିଧା କରିବି ବୋଲି, ବହୁତ ଜଲ୍ଦି ତାର ସମାଧାନ କରିବି ଗାଧବାର ପାଏନ୍ ଉପରେ ନେଇକରି। ପହିଲା ପ୍ରଶାସନକେ ଗୁହାରି କରି କରି ଥକିଗଲେ, ଶେଷକେ ନିଜର ଲାଗି ନିଜେ ବାହାରିଲେ। ଏବେ ଆର୍ ପ୍ରଶାସନ ଉପରେ ଭରସା ନାଇଁ ନ କହୁଛନ୍ ଜନତା, ଧୀରେ ଧୀରେ ପ୍ରଶାସନ ଉପରୁ ଲୋକଙ୍କର ବିଶ୍ୱାସ ମାଙ୍ଗୁଛେ। ଇ କଥା ଜାଣିପାରୁଛନ୍ କି ନାଇଁ ସରକାର? କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲ୍ କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।